ଜୟ ଜଗନ୍ନାଥ, ଗୋଟେ ପୋଷ୍ଟ କରିଥିଲି ପାୱାର ଟେଲର 75,000 ପାୱାର ଟେଲର, କେମିତି ମୁଁ 25,000 କିଣିଥିଲି ଆମର, ତଥାପି ସବସିଡ଼ି ସହିତ। ତା ସହିତ ଏ ବର୍ଷ ମୁଁ ଆହୁରି ତିନିଟା ଜଣେ ଭାଇ କମେଣ୍ଟ କରିଥିଲେ ଭାଇ ଆ ଉପରେ ପୁରା ଭିଡ଼ିଓ କର, ତ ସେଥିପାଇଁ କରୁଛି। ଆଉ ଜଣେ ତା ସହିତ ଆହୁରି ଦୁଇଟା ସବସିଡ଼ି ଏଇ ବର୍ଷ ଉଠେଇଛେ ଆମେ, ଗୋଟେ ଛେଳି ଚାଷରେ 50% ସବସିଡ଼ି, କୁକୁଡ଼ା ଚାଷରେ 50% ସବସିଡ଼ି। ସବୁଯାକ ସବସିଡ଼ି କେମିତି ମିଳୁଛି, ଗଭର୍ଣ୍ଣମେଣ୍ଟରୁ ବହୁତ ସାରା ସ୍କିମ୍ ଅଛି ଯେଉଁଗୁଡ଼ା ଆପଣମାନଙ୍କୁ ସାଧାରଣ ଲୋକଙ୍କୁ ଜଣା ନାହିଁ, ସେଥିପାଇଁ ବହୁତ ଉପର ଅଫିସରମାନେ ଲୁଟି ନେଉଛନ୍ତି। ଏଠି 5G ର କିଛି କାମ ନାହିଁ, 5G ହେଇକି ଯେ ଦୁର୍ନୀତି କମିବ ଆମେ ଆଶା କରୁଥିଲେ ସେ କିଛି ବି ହଉ ନାହିଁ, ବଟ୍ ସେ କଥା ଛାଡ଼ନ୍ତୁ, ଲୋକଙ୍କୁ ଜାଗ୍ରତ କଲେ ଲୋକ ଜାଣିଲେ ଦୁର୍ନୀତି ଆପେ ଆପେ କମିବ ମୋର ଜାଣିବାରେ। ତ ଏହା ଉପରେ ପୁରା ଭିଡ଼ିଓ ବନେଇଛି କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେପାଇଁ ଆପଣଙ୍କୁ ଦରକାର ନା ଏଇଟା ଫାର୍ମାର ଆଇଡ଼ି ନିହାତି ଦରକାର। ଫାର୍ମାର ଆଇଡ଼ି ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନଲାଇନ୍ରେ ପ୍ରୋସେସ୍ ନାହିଁ, ତାକୁ ଅଫ୍ଲାଇନ୍ରେ ଯିବାକୁ ପଡ଼ିବ, ବଟ୍ ଏଇ ଫର୍ମଟା ଦରକାର କେମିତି ଫର୍ମଟା ଫିଲ୍ଅପ୍ କରିବେ ଆଉ ହେଲା ପରେ କେମିତି ଅନଲାଇନ୍ରେ ଡାଉନଲୋଡ୍ କରିବେ ତାର ପ୍ରୋସେସ୍ ମୁଁ ଭିଡ଼ିଓରେ କହିଦେଇଛି। ୟୁଟ୍ୟୁବରେ ଆସିକି ପୁରା ଭିଡ଼ିଓ ଦେଖେଇଦେବେ, ସର୍ଟ ଭିଡ଼ିଓ ଯେତେ ଦେଖୁଛନ୍ତି, ଆଉ ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିକି ଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ ଫାର୍ମାର ଆଇଡ଼ି କ'ଣ ସେଇଟା ଜାଣିବା ନିହାତି। ଫାର୍ମାର ଆଇଡ଼ିର ତାର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟର agrisnetodisha.ori.nic.in, ଡାଇରେକ୍ଟ ଲିଙ୍କ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେଇଛି। ସେଇଠି ଆସିଲେ ଆପଣ ଏଇ ପେଜ୍କୁ ପଳାଇ ଆସିବେ, ସେଠି ଆପଣ ସିଲେକ୍ଟ କରିବେ ନିଜର ଡିଷ୍ଟ୍ରିକ୍ଟ, ପ୍ରଥମେ ସିଲେକ୍ଟ କରିଦେବେ ଡିଷ୍ଟ୍ରିକ୍ଟ ବାଲେଶ୍ୱର ସପୋଜ୍। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ପରେ ବ୍ଲକ୍, କେଉଁ ବ୍ଲକ୍ରୁ ବିଲଙ୍ଗସ୍ କରୁଛନ୍ତି ସେଇଟା ସିଲେକ୍ଟ କରିବେ, ସପୋଜ୍ ମୋର ସଦର ବ୍ଲକ୍। ତାପରେ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତରୁ ସିଲେକ୍ଟ କରିବେ, ଏଣ୍ଡ ଆପଣଙ୍କର ଭିଲେଜ୍। ଦେଖନ୍ତୁ ଗ୍ରାମ ପଞ୍ଚାୟତ ମୋର ବଇଁଚା ଗ୍ରାମ ପଞ୍ଚାୟତ ଏବେ ନୂଆ ହୋଇଛି, କିନ୍ତୁ ପୂର୍ବରୁ ଅଲଗା ପଞ୍ଚାୟତ ଥିଲା, ତ ଏଇଭଳିଆ ପ୍ରୋବ୍ଲେମ୍ ଆସିପାରେ। ଏଇଟା ଓଲ୍ଡ ଭର୍ଜନ୍ ରହିଛି ସବୁ ଜିନିଷ, ଏମାନଙ୍କୁ ଅପଡ଼େଟ୍ କରିବା ପାଇଁ ତ ଟାଇମ୍ ନାହିଁ ଆମ ଓଡ଼ିଶା ସରକାରଙ୍କର, କାରଣ ବହୁତ ସାରା ଯୋଜନା ଚାଲିଛି ନା, ଯୋଜନା କମିଲେ ସିନା ଆକୁ ଅପଡ଼େଟ୍ କରିବେ ଯେଉଁଗୁଡ଼ା ଦରକାରୀ ଜିନିଷ, ଛାଡ଼ ସ୍କିପ୍ କର ସେ ଜିନିଷଟାକୁ। ନେକ୍ସଟ ଆସିବେ ଆପଣ ଭିଲେଜ୍ ସିଲେକ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ ସିନ୍ଧିଆ ପଞ୍ଚାୟତ ଆମର 5 ବର୍ଷ 6, 7, 8 ବର୍ଷ ହେଲାଣି ଚେଞ୍ଜ ହେଇକି ବଇଁଚା ପଞ୍ଚାୟତ ହେଲାଣି, କିନ୍ତୁ ଅନଲାଇନ୍ରେ ଏପର୍ଯ୍ୟନ୍ତ କରାଯାଉନି, ସେଗୁଡ଼ା ଆମର ମ୍ୟାଟର ନୁହେଁ। ତ ଏଠି ଆସିଲେ ଷ୍ଟାଟସ୍ ଜେନେରେଟର୍ରେ ସିଲେକ୍ଟ କରିବେ, ଆଉ ଆପଣମାନେ ଦେଖିପାରିବେ ଆପଣଙ୍କ ଭିଲେଜ୍ର, ଆପଣଙ୍କ ଭିଲେଜ୍ର କେଉଁମାନଙ୍କ ପାଖରେ ଅଛି ଆମର କାର୍ଡ଼, ଠିକ୍ ଅଛି, କେଉଁମାନଙ୍କ ନାଁରେ ଜେନେରେଟ୍ ହେଇଛି ଏଇ ରିସେଣ୍ଟଲି କିମ୍ବା ଆଗରୁ। ତ ଆମ ଗାଁର ଟୋଟାଲ 67ଟା ଫାର୍ମାର ଆଇ ଡ଼ି ଅଛି, ଯେଉଁଥିରେ ମୋ ବାପାଙ୍କର ଅଛି ଆଉ ମୋ ମାଆଙ୍କର ଅଛି, ଦୁଇଟା ହେବା କଥା ନୁହେଁ କିନ୍ତୁ ଦୁଇଟା ହେଇଯାଏ ବେଳେବେଳେ, କରିବେ ଯିଏ ଜାଣିଥିବ ଯିଏ କରିପାରିବ ସେମିତି କିଛି ନାହିଁ। ତ ମୋ ମାଆଙ୍କଟାରେ ଦେଖାଉଛି ସଞ୍ଜୟ ପ୍ରଧାନ, ସଞ୍ଜୟ ଶାନ୍ତିଲତା ଦାସ, ଠିକ୍ ଅଛି। ତ ଏଇଟାରେ ଆମେ ଆଣିଥିଲୁ ଯେଉଁ ପାୱାର ଟେଲର ଆଣିଥିଲେ ଏଇ ମାଆଙ୍କ ଥ୍ରୋରେ ଆଣିଥିଲେ, ଯେହେତୁ ସିଏ ଓମେନ୍ସ ସେଥିପାଇଁ ତାଙ୍କୁ ଏକ୍ସଟ୍ରା ସବସିଡ଼ି ମିଳିଗଲା। ତ ସେଥିପାଇଁ ଯେତେବେଳେ ବି ଫାର୍ମାର ଆଇ ଡ଼ି କରିବେ ନା ଓମେନ୍ସ ନାଁରେ କରିବେ, ବେଟର ସବସିଡ଼ି ପାଇବେ ସବୁ ଜାଗାରେ। ଯଦି SC ST କାଷ୍ଟ ଅଛି ଠିକ୍ ଅଛି, ନହେଲେ ଓମେନ୍ସରେ ବି ଆପଣ ସେମ୍ କଟା ପାଇପାରିବେ, ଠିକ୍ ଅଛି। ଏଇଟା ହେଉଛି ଫାର୍ମାର ଆଇ ଡ଼ି, ଏଇଟାକୁ ଡାଉନଲୋଡ଼୍ କରିଦେବେ, ଏଇଟା କାମରେ ଆସିବ। ବଟ୍ ଏଇଟା ଆପ୍ଲାଏ କେମିତି କରିବେ, ଠିକ୍ ଅଛି, ଏଇଟା ଆପ୍ଲାଏ କରିବାର କୌଣସି ଅନଲାଇନ୍ ବାଟ ନାହିଁ, ତାକୁ କେବଳ ଅଫ୍ଲାଇନ୍ରେ କରିହେବ। ଆଉ କେମିତି ଅଫ୍ଲାଇନ୍ରେ କରିବେ, ଆପଣଙ୍କୁ ଏଇ ଫର୍ମଟା ଦରକାର ହେବ। ସେ ପାଇଁ ଫର୍ମର ଲିଙ୍କ ମୁଁ ମୋର PDF ଲିଙ୍କଟା ଦେଇଦେଇଛି, ଏଇ ଏଗ୍ରିସିନେଟ୍ ଓରିଆରୁ ବାହାରିଯିବ, ଯଦି ବାହାର କରିନପାରିବେ ମୁଁ ଏହାର ଡାଇରେକ୍ଟ PDF ଲିଙ୍କ ଦେଇଦେଉଛି, ତାକୁ ଡାଉନଲୋଡ଼୍ କରିବେ। ଫର୍ମଟା ଯେମିତି ଅଛି ତାକୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କଲା ପରେ ସବୁ ଜିନିଷ ଦେଖେଇ ଦେଉଛି କ'ଣ କ'ଣ ମାଗିଛି। ଫାର୍ଷ୍ଟ ମାଗିଛି କ'ଣ, ଫାର୍ମାର ରେଜିଷ୍ଟ୍ରେସନ୍ ନମ୍ବର, ସେଇଟାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ଠିକ୍ ଅଛି, ସେଇଟା ନାହିଁ ଆପଣଙ୍କ ପାଖରେ। ନେକ୍ସଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ, ଭିଲେଜ୍, ପିନ୍କୋଡ଼, ତାପରେ ହେଡ଼୍ ଅଫ୍ ଦ ଫ୍ୟାମିଲି ମେମ୍ବର ଆପଣ ନିଜ ନାଁ ଲେଖିବେ, ଜେଣ୍ଡର ସିଲେକ୍ଟ କରିବେ ମେଲ୍ ଫିମେଲ୍ର ସିଲେକ୍ଟ କରିବେ, କାଷ୍ଟ ଜେନେରାଲ SC ST ରୁ, ଡେଟ୍ ଅଫ୍ ବର୍ଥ, ତାପରେ ଏଜ୍ କେତେ ହେଲା କାଉଣ୍ଟ କରିଦେବେ, ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଯାହା ନାଁ ଆମ ମେନ୍ସନ୍ କରିପାରିବେ, ଭୋଟର ଆଇ କାର୍ଡ଼, ଆଧାର କାର୍ଡ଼ ନମ୍ବର, ଭୋଟର ଆଇ କାର୍ଡ଼ ନମ୍ବର, ମୋବାଇଲ ନମ୍ବର, ଏଣ୍ଡ ନମ୍ବର ଅଫ୍ ଫ୍ୟାମିଲି ମେମ୍ବର, କେତେଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଆଉ ସମସ୍ତଙ୍କ ନେମ୍, ରିଲେସନ୍ ୱିଥ୍ ହେଡ଼୍। ସପୋଜ୍ ଏଇଠି ଲେଖିଲି ମୋର ମୋ ନାଁ ଲେଖିଲି, ରିଲେସନ୍ ଲେଖିବି ସନ୍, ଯଦି ମୋ ଭଉଣୀ ନାଁ ଲେଖିଲେ ରିଲେସନ୍ରେ ଲେଖିବି ଡଟର ଆଉ ତାଙ୍କ ଏଜ୍, ଠିକ୍ ଅଛି। ଏତିକି କଲା ପରେ ନେମ୍ ଅଫ୍ ଦ ଆକାଉଣ୍ଟ ହୋଲ୍ଡର ମାନେ ମୋ ଯାହା ନାଁରେ ଆପ୍ଲାଏ ହେବ ମାଆଙ୍କ ନାଁର, ତାଙ୍କ ଆକାଉଣ୍ଟ ନମ୍ବର ଆଉ ତାଙ୍କର ସରି ତାଙ୍କ ନେମ୍, ତାଙ୍କ ଆକାଉଣ୍ଟ ନମ୍ବର, ତାଙ୍କର ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ଆଉ IFSC କୋଡ଼, ଏତିକି ମାତ୍ର କରାଯିବ ଫିଲ୍ଅପ୍। ତାପରେ ଏଇଟାକୁ ଏଇଟା ଅଫିସ୍ ୟୁଜ୍ରେ ଛାଡ଼ିଦେବେ, ଠିକ୍ ଅଛି। ଆକୁ ନେଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିଜ ଏରିଆର ନିଜ ବ୍ଲକ୍ର ଯେଉଁଟା ଏଗ୍ରିକଲଚର୍ ଅଫିସ୍ ସେଇଠିକି ଯିବାକୁ ପଡ଼ିବ, ଏଗ୍ରିକଲଚର୍ ଅଫିସ୍ରେ ହିଁ ହୁଏ, କାରଣ ଏଠି କେବଳ ଆପଣଙ୍କୁ ଅଫିସିଆଲ୍ ଲଗ୍ଇନ୍ ହିଁ ମିଳିବ, ଆଉ କିଛି ବି ମିଳିବନି। ଦେଖନ୍ତୁ ଏଗ୍ରିସିନେଟ୍ ଅଫିସ୍ରେ କାହିଁ
ସେଠି ଆପଣଙ୍କୁ ଆପ୍ଲାଏ କରିବ ଫାର୍ମା ରେଜିଷ୍ଟ୍ରେସନରେ, ସେଠି କେବଳ ଗୋଟିଏ ହିଁ ଲଗ୍ଇନ୍ ଦେଇଛି ଯେଉଁଟା ଅଫିସିଆଲ ଲଗ୍ଇନ୍, ତା ଛଡ଼ା ଆଉ କିଛି ବି ଲଗ୍ଇନ୍ ନାହିଁ। ମୋ ପାଖରେ ହୁଏତ ଆଇ ଡ଼ି ଅଛି, କିନ୍ତୁ ଏ ଆଇ ଡ଼ି କାହାକୁ ମିଳିବା କଥା ନୁହେଁ, ଠିକ୍ ଅଛି, କାହାରି ପାଖରେ ପାଇବେ ନାହିଁ ଆପଣମାନେ। ଆଉ ଏଇଟା ଆମ ବ୍ଲକରେ ଯେଉଁମାନେ କରିପାରିବେ ମୋ ପାଖରେ, କିନ୍ତୁ ଅନ୍ୟ ବ୍ଲକରେ କରିପାରିବେ ନାହିଁ, ଆପଣଙ୍କୁ ଯାଇକି ଆପଣଙ୍କର ଏଗ୍ରିକଲଚର ଅଫିସରେ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଏଇଟା ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ କାର୍ଡ଼ ଆସିବ, ଆପଣ ଯେକୌଣସି ବି ଆପ୍ଲାଏ କରିବେ, କେମିତି କରିବେ ସବସିଡ଼ି ପାଇଁ ଦେଖେଇ ଦେଉଛି ପାୱାର ଟେଲର ପାଇଁ। ତା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠିକି, ଆପଣ ଆମର ଗୋଟେ ବାହାରିଥିଲା ଗସୁଗମ ପୋର୍ଟାଲ, ଠିକ୍ ଅଛି, ଗସୁଗମ ପୋର୍ଟାଲ। ଆପଣଙ୍କୁ ଯାହା ବି ସବସିଡ଼ି ଦରକାର ସେଇଠିକି ଲାଗିବ। ପ୍ରଥମେ କିନ୍ତୁ ଆପଣଙ୍କୁ ଫାର୍ମାର ଆଇ ଡ଼ି ବାହାର କରିବାକୁ ପଡ଼ିବ। ଏଠି ଆମର ତିନିଟା ପ୍ରକାର ମୁଁ ସବସିଡ଼ି ଏ ବର୍ଷରେ ପାଇସାରିଛି, ଗୋଟେ ଛେଳି ଚାଷ ପାଇଁ, ଗୋଟେ କୁକୁଡ଼ା ଚାଷ ପାଇଁ, ଆଉ ଗୋଟେ ଆମର ପାୱାର ଟେଲର ପାଇଁ, ଠିକ୍ ଅଛି। ଏଠି ସବୁ ପ୍ରକାର ଜିନିଷ ପାଇଁ ସବସିଡ଼ି ଆଭେଲେବୁଲ ଅଛି। ସବସିଡ଼ି କେମିତି ଆପ୍ଲାଏ କରାଯାଏ ସେଇଟା ଆପଣ ଜାଣିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ ଟାର୍ଗେଟ ରଖୁଛି ମାତ୍ର 10,000 ଲାଇକ୍ ପ୍ଲିଜ୍, ସେତିକ କରିଦିଅନ୍ତୁ, 10,000 ଲାଇକ୍ କରିଦିଅନ୍ତୁ। ଆ ପରେ ଭିଡ଼ିଓରେ ଆଣିବି କେମିତି ପ୍ରୋସେସ୍ରେ ଆପଣ ଫାର୍ମାର ଆଇ ଡ଼ି ପାଇବା ପରେ, ଫାର୍ମାର ଆଇ ଡ଼ି ଗୋଟେ ଦୁଇ ଦିନରେ ହୋଇଯିବ ଜେନେରେଟ୍, ଆପଣ ଯେବେ ଯାଇକି ଆପ୍ଲାଏ କରିବେ ତା ଦୁଇ ଦିନ ଭିତରେ ପାଇଯିବେ। ପାଇଲା ପରେ ଡାଉନଲୋଡ଼୍ କେମିତି କରିବେ, ମୁଁ ଯେମିତି ପ୍ରୋସେସ୍ କହିଲି ଫାର୍ଷ୍ଟ ଷ୍ଟାର୍ଟିଂର, ସେମିତି ଆପଣଙ୍କ ଭିଲେଜ୍ ନେମ୍ ସିଲେକ୍ଟ କରିବେ, କଲାପରେ ଆପଣ ସେଇଟାକୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। କଲାପରେ ଏଇଠି ଆସିଲେ ସେଇଟା କାମରେ ଲାଗିବ, ତ ସେଥିପାଇଁ ପ୍ରଥମେ ସେଇଟା କରିଦିଅନ୍ତୁ। ତାପରେ ଏଠି ମୁଁ ଆପଣଙ୍କୁ କହିବି ଢେର ସାରା ସ୍କିମ୍ ଅଛି କେମିତି ଆପ୍ଲାଏ କରିବେ, ଆଉ ଉପରେ ଅଲରେଡ଼ି ମୋର ଗୋଟେ ଭିଡ଼ିଓ ଅଛି, ମୁଁ ତା'ର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି କେମିତି ଏଇଟା ରେଜିଷ୍ଟ୍ରେସନ୍ କରିବେ, ଆଉ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟା କହିଦେଇଛି। ତାପରେ ଆପ୍ଲାଏ ଗୋଟେ ଗୋଟେ ପ୍ରୋସେସ୍, ସେଥିରେ ମୁଁ ମାଛ ଚାଷ ପ୍ରୋସେସ୍ଟା ବି କହିଛି, ଆପଣମାନେ ଟିକେ ଦେଖିଦେବେ ସେ ଭିଡ଼ିଓଟା, ଡେସ୍କ୍ରିପ୍ସନ୍ରେ ପକାଇଦେଇଛି ତା'ର ଲିଙ୍କ୍। ପାଖାପାଖି ଗୋଟେ ବର୍ଷ ପୂର୍ବରୁ ପକାଇଥିଲି ଆଉ ମାତ୍ର 2-4 ଭ୍ୟୁଜ୍ ଯାଇଛି, ତ ସେଇଭଳିଆ ଭଲ ଜିନିଷ କେହି ଦେଖନ୍ତିନି ମୁଁ ଜାଣିଛି। ଜୟ ଜଗନ୍ନାଥ। ଏଇଭଳିଆ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ତାଙ୍କର ଜୀବିକା ବଢ଼ାନ୍ତୁ, ସମସ୍ତେ ଇନକମ୍ କରନ୍ତୁ, ଏହା ହିଁ ମୁଁ ଚାହୁଁଛି। ଆପଣମାନଙ୍କୁ ସବୁବେଳେ ଏଇଭଳିଆ ଭିଡ଼ିଓ ନେଇକି ଆସିବି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଗୋଟେ କରିଦେବେ ପ୍ଲିଜ୍।